आज आसନ୍ତୁ ଜାଣିବା ଆଣ୍ଠୁଗଣ୍ଠି ବିନ୍ଧାରୁ ରକ୍ଷା ପାଇବା ପାଇଁ କ'ଣ ସବୁ ଖାଦ୍ୟ ଗ୍ରହଣ କରିବା। ଏ ବିଷୟରେ ଜାଣିବା ପୂର୍ବରୁ ଏନ୍ବି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତରେ ଦିନକୁ ଦିନ ଲୋକଙ୍କ ମଧ୍ୟରେ ଆଣ୍ଠୁଗଣ୍ଠି ବିନ୍ଧାର ସମସ୍ୟା ବଢ଼ିବାରେ ଚାଲିଛି। ଏହି ରୋଗ ମୁଖ୍ୟତଃ ବୟସ ବଢ଼ିଲେ ଶରୀରରେ ଦେଖାଯାଇଥାଏ। ବର୍ତ୍ତମାନ କିନ୍ତୁ କମ୍ ବୟସ ଲୋକଙ୍କ ପାଖରେ ମଧ୍ୟ ଏହି ସମସ୍ୟା ଦେଖାଯାଉଛି। ଏହାର ସମାଧାନ ପାଇଁ ବିଶେଷଜ୍ଞମାନେ ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ଏହି ରୋଗ ରକ୍ଷା ମିଳିପାରିବ। ସେଉ ଖାଇବା ଜରୁରୀ। ଆଣ୍ଠୁଗଣ୍ଠି ବିନ୍ଧାରୁ ରକ୍ଷା ପାଇବା ପାଇଁ ସେଉ ଖାଇବା ନିହାତି ଆବଶ୍ୟକ। ସେଉରେ ଟେନିନ୍ ନାମକ ଏକ ଫେନୋଲିକ୍ ଯୌଗିକ ଥାଏ, ଯାହା ଆଣ୍ଠୁଗଣ୍ଠି ବିନ୍ଧାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ସି ଥିବା ଫଳ ଏହି ରୋଗ ପାଇଁ ରାମବାଣ ସଦୃଶ। ଭିଟାମିନ୍ ସି ଥିବା ଫଳ ଖାଇବା ଦ୍ୱାରା ଏହି ସମସ୍ୟା ମଧ୍ୟ ବହୁତ ମାତ୍ରାରେ ଦୂରେଇ ଯାଇଥାଏ। ବିଶେଷ କରି କମଳା, ଲେମ୍ବୁ, ଜାମୁକୋଳି ଆଦି ଫଳ ଖାଇବା ଆବଶ୍ୟକ। ଜାଣି ରଖନ୍ତୁ ଏହି ଫଳଗୁଡ଼ିକ ଠିକ୍ ସମୟରେ ଖାଇବା ଆବଶ୍ୟକ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଭୁଲରେ ବି ଏହି ସବୁ ଫଳକୁ ସକାଳେ କିମ୍ବା ସନ୍ଧ୍ୟାବେଳେ ଖାଇବେ ନାହିଁ, କେବଳ ଦିନରେ ହିଁ ଖାଇବେ, ନହେଲେ ଆଣ୍ଠୁ ବିନ୍ଧା ଭଲ ହେବା ବଦଳରେ ଅଧିକ ହେବାର ସମ୍ଭାବନା ରହିଛି। ଏହି ରୋଗୀଙ୍କ ପାଇଁ କିଛି ପନିପରିବା ଖାଇବା ମଧ୍ୟ ଲାଭଦାୟକ ଅଟେ, ଯେପରିକି ରସୁଣ, ଅଦା, ବ୍ରୋକୋଲି, ପାଳଙ୍ଗ, ଟମାଟୋ ଓ କଖାରୁ ଆଦି ପରିବା ଏହି ରୋଗକୁ ଉପଶମ କରିପାରିବ। କ'ଣ ଖାଇବା ଅନୁଚିତ ତାହା ଜାଣିବା ଆସନ୍ତୁ। ଥଣ୍ଡା ଖାଦ୍ୟ ଓ ପାନୀୟ। ଅତ୍ୟଧିକ ଥଣ୍ଡା ଖାଦ୍ୟ କିମ୍ବା ଥଣ୍ଡା ପାଣି ପିଇବା ଠାରୁ ଦୂରେଇ ରହିବା ଉଚିତ। ମଇଦାରେ ତିଆରି ଖାଦ୍ୟ। ମଇଦାରେ ତିଆରି ଖାଦ୍ୟ ଯେପରିକି ବିସ୍କୁଟ୍, ସ୍ନାକ୍ସ ଏବଂ ଚିପ୍ସ ଇତ୍ୟାଦି ଏହି ରୋଗୀଙ୍କ ପାଇଁ କ୍ଷତିକାରକ ହୋଇପାରେ। ମଇଦା ତିଆରି ଖାଦ୍ୟ ଖାଇବା ଦ୍ୱାରା ମୋଟାପଣ ବଢ଼ିଥାଏ ଏବଂ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ, ଯାହାକି ଆଣ୍ଠୁଗଣ୍ଠି ବିନ୍ଧିବାର ମୁଖ୍ୟ କାରଣ ହୋଇପଡ଼େ।